ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ଅଚାନକ ବଦଳିଗଲା ଭାରତର ପ୍ଲେଇଂ 11। ରୋହିତ ଶର୍ମା ଏହି ୱିକେଟ୍ କିପରକୁ ବାଛିଲେ। ରୋହିତ ଶର୍ମା କେଏଲ୍ ରାହୁଲଙ୍କୁ ବିଶ୍ରାମ ଦେଲେ। ସେ ୱିକେଟ୍ କିପର ହେଉଛନ୍ତି ରିଷଭ ପନ୍ତ। ଗତକାଲି ଇଣ୍ଟରଭ୍ୟୁରେ ଏମିତି କହିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 19 ତାରିଖରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଆରମ୍ଭ ହେବ। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ନିଜ ମନପସନ୍ଦର ଟିମ୍ ବାଛିଛନ୍ତି। ଦୀର୍ଘ 432 ଦିନ ପରେ କ୍ରିକେଟ ମଇଦାନକୁ ଓହ୍ଲାଇଛନ୍ତି ରିଷଭ ପନ୍ତ। ତେଣୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ରିଷଭ ପନ୍ତଙ୍କୁ ସୁଯୋଗ ଦେବେ ରୋହିତ ଶର୍ମା। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ, ବିରାଟ କୋହଲି, ରିଷଭ ପନ୍ତ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଆକାଶଦୀପ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।